ଆଜି ମୁଁ ଭାର୍ଗବୀ ନଦୀ ଓ ମା ବିନ୍ଧ୍ୟବାସିନୀ ଟେମ୍ପଲ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭାର୍ଗବୀ ନଦୀ ଦେଖାଯାଉଛି କ୍ଲିୟର? ମୋ ଆଡ଼ିକି ଦେଖନ୍ତୁ ଫ୍ରେଣ୍ଡସ୍, ଭାର୍ଗବୀ ନଦୀ। ଦେଖନ୍ତୁ ସାଙ୍ଗମାନେ, ପୋଲାଙ୍ଗ ତୋଟା, ନଦୀ କାଣ୍ଡିଆର ପୋଲାଙ୍ଗ ତୋଟା। ଦେଖନ୍ତୁ ପୋଲାଙ୍ଗ ତୋଟା ଅବଶ୍ୟ। ଦେଖନ୍ତୁ ସାଙ୍ଗମାନେ, ନଦୀ ଜଳ, ଭାର୍ଗବୀ ନଦୀ। ମାମା ସେ କୋଉଠି କିଲୁ ନା ଭାଷା କହିଲେ ଆମେ କୋଉଠି ଆମେ ଏବେ ଭାର୍ଗବୀ ନଦୀର ପାଖରେ ଅଛୁ। ଆମେ ଟିକେ ଜଳକୁ ଛୁଇଁଦେବା। ଆମେ ଏବେ ଯିବା ପୋଲାଙ୍ଗ ତୋଟା। ଆସନ୍ତୁ। ମୁଁ ଉଠିବା ଦେଖନ୍ତୁ ପୋଲାଙ୍ଗ ତୋଟା ନଦୀର କେତେ ହବ। ସେଣ୍ଡ ହେଉଛି ସେଣ୍ଡ ହେଇଯିବା ହଉଛି ଟି? ହଁ ଠାକୁର ଏଣ୍ଡି ଯିବା। ମୁଁ କହିଲି ମ୍ୟୁଜିକ୍ ଚଲେଇଦିଏ। କୁଇରେ ଟ୍ୟୁବୱେଲ୍ ପାଖକୁ ଯିବା, ଟ୍ୟୁବୱେଲ୍ ଟିକେ ଗୋଡ଼ ଧୋଇବା। ଆମେ ଆସି କହୁଥିଲେ କୋଉଠି ଆସନ୍ତୁ ଏବେ ଯିବା ମା ବିନ୍ଧ୍ୟବାସିନୀ ଟେମ୍ପଲ।
ଆଗ ଗୋଡ଼ ଧୋଇ ମନ୍ଦିର ଭିତରକୁ ଯିବୁ। ସାଙ୍ଗମାନେ ଆମେ ଏବେ ପହଞ୍ଚି ସାରିଛୁ ମା ବିନ୍ଧବାସିନୀ ମନ୍ଦିରରେ। ଦେଖା ବୋର୍ଡ଼ଟା ଦେଖା ବୋର୍ଡ଼ ମତେ ଦେଖା ଠାକୁରଙ୍କୁ ଦେଖ ମତେ ବି ତୋତେ ବି ଆবার ଇଏ आलू चूली हाँ खोल ପହଞ୍ଚି ସାରିଲୁ ମହାଦେବଙ୍କ ମନ୍ଦିରରେ। ମନ୍ଦିରଟା ଭଲ। ଆରେ ସାଙ୍ଗମାନେ ମୋ ଭିଡ଼ିଓ ଏବେ ମୁଁ ଏଣ୍ଡ କରୁଛି।